ଗୀତ ପାଇଁ ଅଦନାନ ସାମି ଜଣାଶୁଣା। ସଙ୍ଗୀତ ଜଗତ ବ୍ୟତୀତ ଅଦନାନ ପ୍ରାୟତଃ ଅନ୍ୟାନ୍ୟ ପ୍ରସଙ୍ଗରେ ଖୋଲାଖୋଲି ମତ ହେଉଥିବା ଦେଖାଯାଏ। ସେ ସୋସିଆଲ ମିଡ଼ିଆରେ ବହୁତ ସକ୍ରିୟ। ଟ୍ୱିଟରରେ ପ୍ରାୟ ଭାରତୀୟ ଏବଂ ପାକିସ୍ତାନ ୟୁଜର୍ଙ୍କ ମଧ୍ୟରେ ବିତର୍କ ସେ ଫସିଯାଆନ୍ତି। ନିକଟରେ ତାଙ୍କ ସହ ଏମିତି କିଛି ଘଟିଛି ଯାହାକୁ ନେଇ ଚର୍ଚ୍ଚା ଜୋର ଚାଲିଛି। ଟି ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ବିଜୟ ପରେ ଅଦନାନ ସାମି ସୋସିଆଲ ମିଡ଼ିଆରେ ଇଂଲଣ୍ଡକୁ ଅଭିନନ୍ଦନ ଜଣାଇ ଟ୍ୱିଟ୍ କରିଛନ୍ତି, ଭଲ ଟିମ୍ ଜିତିଗଲା। ଏହାପରେ ପାକିସ୍ତାନ ଟିମ୍ର ପ୍ରଶଂସକମାନେ ଗାୟକକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ସେ ଟ୍ୱିଟରରେ ଇଂଲଣ୍ଡର ବିଜୟରୁ ଆରମ୍ଭ ହୋଇଥିବା ବାର୍ତ୍ତାଳାପ ବର୍ତ୍ତମାନ ଅନେକ ବାଟ ଗଲାଣି। ମାମଲାରେ ଏତେ ବଢ଼ିଯାଇଛି ଯେ ଅଦନାନ ପାକିସ୍ତାନର ସତ୍ୟକୁ ଶୀଘ୍ର ବିଶ୍ୱ ସାମ୍ନାକୁ ଆଣିବା ନେଇ କହିଛନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ପାକିସ୍ତାନ କର୍ତ୍ତୃପକ୍ଷ ଉପରେ ଅଦନାନ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ସେ ଟ୍ୱିଟରରେ ଏକ ଲମ୍ବା ନୋଟ୍ ଲେଖି ନିଜର ମତ ରଖିଛନ୍ତି। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ସେ ପାକିସ୍ତାନର ସମ୍ପୂର୍ଣ୍ଣ ସତ୍ୟକୁ ସାମ୍ନାକୁ ଆଣିବେ। ଯେଉଁ କାରଣରୁ ତାଙ୍କୁ ପାକିସ୍ତାନ ଛାଡ଼ିବାକୁ ହୋଇଥିଲା। ତେବେ ଅଦନାନଙ୍କ କ୍ରୋଧ କେବଳ ପାକିସ୍ତାନ କର୍ତ୍ତୃପକ୍ଷ ପ୍ରତି, ସେଠାକାର ଲୋକଙ୍କ ସହ ତାଙ୍କର କୌଣସି ଅଭିଯୋଗ ନାହିଁ। ଟି-20 ବିଶ୍ୱକପ୍ ଫାଇନାଲରେ ପାକିସ୍ତାନର ପରାଜୟ ପରେ ଅଦନାନ ରବିବାର ଟ୍ୱିଟ୍ କରି ଲେଖିଛନ୍ତି, ଭଲ ଟିମ୍ ବିଜୟ ହେଲା, ଅଭିନନ୍ଦନ ଇଂଲଣ୍ଡ। ଏହା କେବଳ ଏକ ଖେଳ। ଅନ୍ୟ ଟିମ୍ର ପରାଜୟକୁ ନେଇ ଆଲୋଚନା କୀର୍ତ୍ତି ଛାଡ଼ି ଚଉଡ଼ା କରିବା ପାଇଁ ଏହା ଏକ ଉତ୍ତମ ମାଧ୍ୟମ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।